ଖାଇକି କହିବୁ ନା କେମିତି ଲାଗୁଛି ହାଁ ଖାଇକି କଣ କେତେ ସମୟ କଥା କହୁଛୁ ଚାକି ସାରି କହିବି ଖାଇ ସାରି ଚାକି ସାରି କହିବି ଖାଲି ମିକ୍ସଚର ଖାଇକି ରହିବ ମିକ୍ସଚର ଆଉ ବା ପୁରା ହେଇନି ଛତୁଆ ଖାଲି ବିସ୍କୁଟ ଆଉ ମିକ୍ସଚର ଖାଇକି ରହିବ ସକାଳେ ମିକ୍ସଚର ଖରାବେଳେ ବିସ୍କୁଟ ପାଣି ରାତିକି ଛତୁଆ ହଁ ମନେ ଗଲା ସେଇଆକୁ ପିନ୍ଧିକି ରହିବ ଅଷ୍ଟମରେ ଚାଲିଛି ଆଉ କେତେ ବର୍ଷ ଚାଲିବ ସଇଲା ଆଉ କ'ଣ ଅଛି ଏଇଟା ମୋ ସଇଲା ହଉଛି ଡ୍ରେସ୍ ଆକା ଏଇଥିରେ ସାରଳାରେ ପଶିବ ତା ଦେହରେ କ'ଣ ପୁରେଇବୁ ତା ଦେହରେ ଡବା ଫାଷ୍ଟ ପୁରେଇବି ପୁରା ଏ ଡବା ନା ଏ ଡବା ନାହିଁ ଡବା ଆଗ ପୁରଉଛୁ ଚାପିକି ଫାଟିଯିବ ସବୁ ହଁ ଏଇଟା ଏଇଟା ଭାବନି ସେ ଦରକାର ନାହିଁ ଖାଲି ଏଇଟା ରାତି 12ଟା ହେଲାଣି ଗଲା ଡବା ପୁରଉଛୁ କାଲି ହଷ୍ଟେଲ ପଳେଇବି କରିବି ତାହେଲେ ରାତି 12ଟାରେ ହଷ୍ଟେଲ ପଳେଇବି ସନ୍ଧ୍ୟା 6ଟାରୁ ସଜାଡୁଛୁ ଆସି ରାତି 12ଟା ହେଲେ ଦେଖ ମୋର ମିଶ୍ର ଏଇଟା ହଉଛି କ'ଣଟା ଏଇଟା କେ ଜାଣା ତୁ ନଉଛୁ ଏଇଟା ହଉଛି କ'ଣଟା ଚୁଡ଼ା ଭଜା ଏଇଟା ହଉଛି ମିକ୍ସଚର ଆଉ ଗୋଟେ ଚୁଡ଼ା ଭଜା ନେଇଛି ଏଇଟା ପ୍ୟାକେଟ ଏଇଟା ସରିଲେ ଏଇଟା ଭଲ ଲାଗିଲେ ବିକିଦେବୁ ଆଉ ଏଇଟା ହଉଛି ସେଇଟା ଯେ କ'ଣ ବିସ୍କିଟ୍ଟା ନଉନୁ ଗୋଟେ ଖାଇବା ଖୋଲି ଦେଖିବା ଟେଷ୍ଟ ତାକୁ ପୁରେଇ ଦଉଛି ତାପରେ ଏଇଗୁଡ଼ା ଏଇଟା ହଉଛି ଚୁଡ଼ି ଦେଖିଲୁ ମୁଁ କହୁଥିଲି ନା ବାହାଘର ସାଥି ଆମର ଚୁଡ଼ି ଫୁଡ଼ି ଦିଆହେଇଛି ସୁନା ଚୁଡ଼ି କାଲି ନଗଦ ପଇସା ଦେଇ କିଣା ହେଇକି ଆଇଲା ଏଇଟା ହଉଛି ଚୁଡ଼ି ଆଉ ଏଇଟା ବି ଗୋଟେ ଚୁଡ଼ି ଏଇଟା ହଉଛି ମୋ ଚୁଡ଼ି ପିନ୍ଧିବି ଯାହା ଫଙ୍କସନ୍ ହେଲା ପିନ୍ଧିବି ଆଉ ଏଇଟା ଥାଉ ତୁ ଶାଢ଼ୀ ଦେଇଛୁ ସବୁ ନୂଆ ନିଅନ୍ତି ନା ନୂଆ ମୁଁ ପୁରେଇଛି ନା ପୁରୁଣାଟା ଏଇଟା ହଉଛି ମିରର ଏଇଟା ମିରର ଅଲଗା ଜାଗାରେ ପଶା ହବ ଏଇଟା ପଶିଲେ ଏଇଟା ଭାଙ୍ଗିଯିବ ଏଇଟା ଏଇଠି ପଡା ହବ ଏଇଟା ଏଇଠି ଥାଉ ଏଇଟା ହଉଛି ସାବୁନ ଗ୍ୟାସ୍ ଏଇଟା ହଉଛି ସାବୁନ ଗ୍ୟାସ୍ ହେଇଗଲା ଆଉ ଏଇଟା ହଉଛି ପାଉଚ୍ ଯାହା ପେନ୍ସନ୍ ପୁରେଇକି ଯେହେତୁ କଲେଜ ଯାଉଛି ନା ନୂଆ ନୂଆ କଲେଜ ଯାଉଛି ବଡ଼ ଖୋଳଟା ନେଉଛି ପୁରେଇବା ପାଇଁ ପେନ୍ ତାପରେ ଆଉ ଖୋଳ ବି ଦରକାର ହବ ସାବୁନ ଏଇଟା ସବୁ ଏଇ ସବୁ ମାଜିବି ନା ଏଗୁଡାକ କାହାକୁ ମାଜିବୁ ଏଇଗୁଡାକ ଏଇଟା ନଉଛି ଏଇଟା ହଉଛି ମଜା ଆଗରୁ ଯୋଉ ହଷ୍ଟେଲ ରହୁଥିଲି ସେଇଠି ମାଜି ମୁଜିବା ପାଇଁ ଦଉଛି ଅଭ୍ୟାସ ଅଛି ଏଇଠି ବି ମାଜିବି ପଢୁଥିବା ଯାଏ ମାଜିବି ଏଇଟା ହଉଛି ହ୍ୟାଣ୍ଡ ୱାଶ ଯାହା ତ ଦେଇଆ ହ୍ୟାଣ୍ଡ ସପ୍ ଏଇଟା ହଉଛି ଫେସ୍ ୱାଶ ଡେଲି ସେ ପୁଡ଼ିଆରେ କ'ଣ ଅଛି ଦେଖୁନ ଲାଗିଛି ମୁଁ ଏକାଥରେ ଭାବିଲି ଲଗେଇବ କାହିଁ ବା କୋଉଠି ଛାଡୁଛି ଲୋକ ବି ଏମିତି ଶୁଖିଲା ଲଗାଉଛ ମୁଁ 2 ପରସ୍ତ ଲଗେଇବି ମନ ଇଚ୍ଛା ଓଳୁଛୁ ନା କ'ଣ ହାତରେ ଏପଟେ ଯେଉଁ କାନ୍ଥ ଗୁଡ଼ା ରଙ୍ଗ ଦିଆ ହେଇନି
ସ୍କୁଲ କାନ୍ଥରେ ମୁଁ ତାକୁ ଖୋଳିକି ଆଣି ତାକୁ ପାଣି ପୁରେଇକି ଲଗାଉଛି। ପୁରା ତ ସେଇ ରଙ୍ଗ ଆଉ। ଆରେ ସେଇ ବା ମୁଁ ଖୋଳିକି ଆଣିଲି ହେଲା। ମାମା ମନା କଲା, କହିଲା ନେଲ୍ ପଲିସ୍ କ'ଣ ଝିଅ ପିଲାଟା କ'ଣ ଲଗେଇବି। ଖୋଳିକି ଆଣି ଘୋରିକି ନଗଉଛ ନା? ଦୁଃଖ ସହିପାରୁନି। ସ୍ପିରିଟ୍ କୋଉଠୁ କିଣିକି ଆଣିଛ ନା ତାକୁ ବି ପୁଣି କୋଉଠୁ ଖୋଳି ଖାଳି ଆଣିଛ? ସ୍ପିରିଟ୍ ଏସିଡ୍ ନୁହଁ କି ସେଇ ପୁରେଇଦେଲି। ଶୁଖିବାକୁ ଛାଡ଼ିଦେବି ଶୁକୁ। ରାକୁ ପୋଛୁନି ଏମିତିରେ କ'ଣ ଲାଗିଛି? ଲାଷ୍ଟ ପୋଛିଲେ ନଷ୍ଟ ହେଇଯିବ। ଆଉ ତାହେଲେ ସେମିତି ଥିବ।